వక్రతుండ మహాకాయ సూర్యకోటి సమప్రభ నిర్విఘ్నం కురుమేదేవ సర్వకాయసు సర్వదా. ହ୍ୟାଲୋ ହାଏ ନମସ୍କାର ଫ୍ରେଣ୍ଡ୍ସ, ସରିତ୍ରୀ ଲାଇଭ୍ର ଗଣେଶ ପୂଜାର ସ୍ପେଶାଲ ଏପିସୋଡ଼କୁ ଆପଣମାନଙ୍କୁ ୱେଲକମ୍ କରୁଛି. ମୁଁ ଐଶ୍ୱର୍ଯ୍ୟା ଆଣ୍ଡ ମୁଁ ଭବାନୀ. ଧରାପୃଷ୍ଠରେ ଅବତରଣ କରିଛନ୍ତି ବିଘ୍ନ ବିନାଶକ ପ୍ରଭୁ ଶ୍ରୀଗଣେଶ. ଶ୍ରୀଗଣେଶଙ୍କ ପୂଜା ପାଇଁ ଗାଁଠୁ ସହର ସବୁଠି ଉତ୍ସବମୁଖର, ଆଉ ଖାସ୍ କରି ଆମ ରାଜଧାନୀରେ ବେଶ ଧୁମ୍ଧାମ୍ରେ ଚାଲିଛି ଗଜାନନଙ୍କ ପୂଜା. ତେବେ ଚାଲନ୍ତୁ, ମୁଁ ଆଉ ଭବାନୀ ଆଜି ଯାଉଛୁ ଭୁବନେଶ୍ୱର କିଛି ସ୍ୱତନ୍ତ୍ର ଗଣେଶ ପୂଜା ପାଣ୍ଡାଲ ବୁଲିବାକୁ. ତେବେ ଆପଣ ବି ଆସନ୍ତୁ ଆମ ସହିତ ରାଜଧାନୀର ଆକର୍ଷଣୀୟ ମଣ୍ଡପ ବୁଲିବେ. ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି ଆମେ ଆସିକି ପହଞ୍ଚି ଯାଇଛୁ ଗଣେଶ ପୂଜା ବୁଲିବାକୁ ଶହୀଦ ନଗର ୱିନର୍ସ ଆସୋସିଏସନ୍ ପାଖରେ. କେତେ ଜୋରସୋରରେ ଧୁମ୍ଧାମ୍ରେ ଚାଲିଛି, ଆଉ ଏଠି ପୂଜା ବି ଆରମ୍ଭ ହୋଇଗଲାଣି. ତ ଚାଲନ୍ତୁ ଦେଖିବା ଏଇ ପୂଜା ମଣ୍ଡପର କ'ଣ ବିଶେଷତ୍ୱ ରହିଛି. ସାର୍, ସ୍ୱତନ୍ତ୍ରତା କ'ଣ ରହିଛି ଆପଣଙ୍କ ମଣ୍ଡପ? ମଣ୍ଡପରେ ଆମର ମ୍ୟାଡ଼ାମ୍ ମୂର୍ତ୍ତି ରହୁଛି ଫୋକସ୍ ଫାଷ୍ଟ ପ୍ୟାଡ଼ ମୂର୍ତ୍ତି, ଯେହେତୁ ଏକରେ ବଡ଼ ମୂର୍ତ୍ତି ଯେଉଁଟା ଆମେ ଏକ ଫ୍ରେଣ୍ଡଲି କରୁ, ଯେଉଁଟାକି ମାଟିର ମୂର୍ତ୍ତି ମାଟିରେ ମିଶିବ, ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ଏଇଆ. ଯେହେତୁ ଆମେ ଆଜ୍ଞା ରାଜଧାନୀରେ ଗୋଟିଏ ନଦୀ ଅଛି ଦୟା ନଦୀ, ଆଡ଼ କୁଆଖାଇ, ଆମେ ଯେତେବେଳେ ଦେଖୁଛୁ ସେ ନଦୀର ପାଣି ସଦାବେଳେ ସରିଯାଉଛି, କେବଳ ଏଥିପାଇଁ ଦୂଷିତ ହେଉଛି. ତ ଆମେ ଗୋଟେ କନସେପ୍ଟ ବାହାର କଲୁ ଏବଂ ପରିବେଶ ନୂଆ ବାର୍ତ୍ତା ଦେଲୁ, ଆସନ୍ତୁ ସମୟ ମିଶିକି ଏକ ଫ୍ରେଣ୍ଡଲି ମୂର୍ତ୍ତି କରିବା, ବଡ଼ ହଉ କି ଛୋଟ ହଉ, ସେ ସମସ୍ତେ କରେ ତାହେଲେ ଆଗକୁ ଏଇଟା କମିଯାଇପାରେ. ବଜେଟ୍ ମ୍ୟାଡ଼ାମ୍ ଆମର ତ ଥିଲା ଏ ବର୍ଷ 12-14 ଲକ୍ଷ ଟଙ୍କା ବାଦରେ ଧରିଛୁ. ଚଳିତ ବର୍ଷ କେତେ ବଜେଟ୍ ରହିଛି? ଚଳିତ ସେ 8-9 ଭିତରେ ଥିଲା. ଗତ ବର୍ଷ ଅପେକ୍ଷା ଏଥର ଟିକେ କମିଯାଏ, ଯେହେତୁ ପବ୍ଲିକ ଡିମାଣ୍ଡ ରହୁଛି ମୂର୍ତ୍ତି ଉପରେ, ସେଥିରେ ଆମେ ମୂର୍ତ୍ତିକୁ ଫୋକସ୍ କରୁ. ତ ମୂର୍ତ୍ତି ଉପରେ ଆମେ ଟିକେ ମ୍ୟାକ୍ସିମମ୍ ପଇସା ଖର୍ଚ୍ଚ ହୋଇଯାଏ, ତ ସେଥିରେ ବଜେଟ୍ ଆମେ ଆସ୍ତେ ଆସ୍ତେ ବଢ଼ୁଛି. ତ ଏ ବର୍ଷ ବିଶେଷ କରି ମୁଖ୍ୟ ଆକର୍ଷଣ ଆପଣ ଦେଖିପାରୁଥିବେ 50 କେଜି ଲଡ଼ୁ ଥୁଆ ହେଇଛି, ଯେଉଁଟାକି ଏ ବର୍ଷ ଆମେ ମୁଖ୍ୟ ଆକର୍ଷଣ ରଖିଛୁ. ଆମର ଆଜ୍ଞା 20 ବର୍ଷର କ୍ଲବ୍, ବିଗତ 8 ବର୍ଷ ହେଲା ଆମେ ଓଡ଼ିଶାରେ ଏକ ନିଆରା ପରିଚୟ ସୃଷ୍ଟି କରୁଛୁ, ଯେଉଁଟାକି ବଡ଼ ଗଣେଶ ନାମରେ. ଆସିକି ପହଞ୍ଚି ଯାଇଛୁ ନୟାପଲ୍ଲୀରେ, ନୂଆ ସେଇ ଆଖଣ୍ଡଳମଣି ପୂଜା କମିଟି ଦ୍ୱାରା ଆୟୋଜିତ ଏହି ଗଣେଶ ପୂଜା. ତେବେ ଦେଖିବା ଏହି ମଣ୍ଡପରେ କ'ଣ ବିଶେଷତ୍ୱ ରହିଛି. ଆପଣ ତ ଦେଖିପାରୁଥିବେ ଆମ ପଛରେ ବିଭିନ୍ନ ଆଲୋକମାଳାରେ ସଜେଇ ହୋଇଛନ୍ତି ଗଜାନନ. ତେବେ ଦେଖିବା କ'ଣ ବିଶେଷତ୍ୱ ରହିଛି. ଆପଣଙ୍କ ପୂଜା କମିଟି ଏଠି ପୂଜା ଆୟୋଜନ କରୁଛି? ଏଇଟା ଆମର 12 ବର୍ଷ ହେଲା, 12ତମ ସ୍ପେଶିଆଲ ଆମେ ଏଥିପାଇଁ ରଖିଛୁ, 12ତମରେ ଆମେ 35 ଫୁଟ ଉଚ୍ଚତାର ଶ୍ରୀ ଗଣେଶ ମୂର୍ତ୍ତି ରଖିଛୁ, ଗଣେଶଙ୍କ ଉପରେ ନଟରାଜ ଠାକୁରଙ୍କୁ ରଖିଛୁ, ଲଡ଼ୁ ରହୁଛି 35 କିଲୋର ଲଡ଼ୁ. ବଜେଟ୍ ଆମର ଟୋଟାଲ 6.5 ଲକ୍ଷ, 6.5 ଲକ୍ଷ. ସବୁ ବର୍ଷ ଭଳିଆ ନାହିଁ, ଯେହେତୁ ଏଥର ବଡ଼ ମୂର୍ତ୍ତି ହେଇଛି, ଏ ବର୍ଷ ଆମର ବହୁତ ଭିଡ଼ ବି ଜମୁଛି, ଆପଣ ଦେଖୁଥିବେ ଆଗକୁ ବି ଆହୁରି ଜମିବ, କାହିଁକିନା ଆମେ 7 ଦିନ ଧରିକି ଅଛି, ଠାକୁର ରହିବେ 7 ଦିନ ଧରି, କଲଚରାଲ ପ୍ରୋଗ୍ରାମ ଅଛି, ଶେଷ ଦିନ ଆମର 5,000-10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଇଛି. ପୂଜା ବୁଲିବାରେ ଆମେ ଏବେ ଆସି ପହଞ୍ଚି ଯାଇଛୁ ଅଶୋକନଗରରେ. ୟୁଥ ଆସୋସିଏସନ ତରଫରୁ ଆୟୋଜିତ କରାଯାଇଛି ଏଠାରେ ପୂଜା, ଯେଉଁଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି ଏଙ୍କର ପାଣ୍ଡାଲ, ଗୋଟେ ଡିଫରେଣ୍ଟ କନସେପ୍ଟରେ ସେମାନେ ଡେକୋରେସନ କରିଛନ୍ତି. ଆଉ ଆପଣ ଏଠାରେ ଦେଖିବାକୁ ପାଇବେ ଜଗନ୍ନାଥ ଓ ଗଣେଶଙ୍କୁ ଉଭୟଙ୍କୁ ଏକାଠି ରୂପରେ ଦେଖିବାକୁ ପାଇବେ. ତ ଚାଲନ୍ତୁ ଯିବା. ଆମ ପୂଜା କମିଟିର କିଛି ଭିନ୍ନ ଥାଏ, କାରଣ ଆମେ 10 ବର୍ଷ ହେଲା ପୂଜା କରିଆସୁ, କିଛି ଭିନ୍ନ ରୂପରେ ଆମେ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ଚାହୁଁଛୁ ସଦାବେଳେ. ଆମେ ଆର ବର୍ଷ କିଛି କୋଉଡ଼ିରେ କରିଥିଲୁ, ଏ ବର୍ଷ ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କ ମୂର୍ତ୍ତିରେ ଏକ ସୁନ୍ଦର ଭାବରେ ଚାଉଳରେ ଗଢ଼ା ଯାଇଛି, ଏବଂ ତୋରଣ ଆପଣ ରାଜସ୍ଥାନର ଏକ ପୁରୁଣା ମନ୍ଦିରକୁ ନେଇ ଆମେ 150 ବର୍ଷର ମନ୍ଦିରକୁ ନେଇ ଆମେ ଏକ ତୋରଣ କରିଛୁ. ଦେଖନ୍ତୁ ଆମେ ସବୁ ବର୍ଷ କିଛି ଭିନ୍ନ କରୁ, କେବେ କୋଉଡ଼ିରେ ହେଉ, କେବେ ଆମେ କୌଣସି ନା କୌଣସି ଚାଉଳରେ କରିଛୁ, ଆପଣଙ୍କର ଧାନରେ ବି କରିଛୁ, ଆମେ କିଛି ନା କିଛି ବ୍ୟବସ୍ଥା କରୁ,
ତେଣୁ ଆମକୁ ସମସ୍ତେ ସଦାବେଳେ ପସନ୍ଦ କରନ୍ତି, ତେଣୁ ଆମେ କିଛି ଚେଷ୍ଟା କରୁଛେ ନୂଆ କରିବା ପାଇଁ। ଦେଖନ୍ତୁ ଚଳିତ ବର୍ଷ ବଜେଟ୍ ତ 3 ଲକ୍ଷ ରୁ 4 ଲକ୍ଷ, ତେଣୁ ୟା ଦେହରେ ଆମର ରହୁଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଆପଣଙ୍କର ଭସାଣୀର ରହୁଛି, ଏବଂ ତା ସହିତ ରହୁଛି 2000 ରୁ 2500 ଲୋକଙ୍କ ପାଇଁ ପ୍ରସାଦ ସେବନ। ରାଜଧାନୀର ବିଭିନ୍ନ ଗଣେଶ ପୂଜା ଯେପରିକି ଶହୀଦନଗର, ନୟାପଲ୍ଲୀ, 4 ନମ୍ବର ମାର୍କେଟ, ବଡ଼ଗଡ଼ ଏବଂ ଅଶୋକନଗର ପୂଜା ମଣ୍ଡପ ଭଳି 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା ସାଙ୍ଗକୁ ମୀନା ବଜାର ବୁଲିବାର ମଜା ସତରେ ନିଆରା। ତେବେ ଫ୍ରେଣ୍ଡସ୍, ଆମେ ତ ପୂଜା ବୁଲିଲୁ, ଆପଣମାନେ ବି ବୁଲିବାକୁ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଧରିତ୍ରୀ ଲାଇଫ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଫ।